ସମୁଦ୍ର ମୁଖରୁ ସମସ୍ତ ଘଟଣା ଶ୍ରବଣ କରି ଶ୍ରୀକୃଷ୍ଣ ସମୁଦ୍ର ଭିତରେ ପ୍ରବେଶ କଲେ। ପଞ୍ଚଜନର ନିବାସ ଠାବ କରି ତାକୁ ବଦ୍ଧ କଲେ। ତାର ଗର୍ଭଚିରି ଗୁରୁପୁତ୍ରକୁ ସନ୍ଧାନ କଲେ, କିନ୍ତୁ ପାଇଲେ ନାହିଁ। ଶେଷରେ ଦୈତ୍ୟର ଅନ୍ତଫୁଟା ଭିତରେ ଦରାଣ୍ଡିଲା ବେଳକୁ ତାଙ୍କ ହାତରେ ଗୋଟିଏ ଶଙ୍ଖ ପଡ଼ିଲା। ତାହା ଧରି ଗୁରୁପୁତ୍ର କେଉଁଠି ଅଛି ଜାଣିବା ଉଦ୍ଦେଶ୍ୟରେ ସେଠାରୁ ସିଧା ଯାଇ ଯମଲୋକରେ ପହଞ୍ଚିଲେ। ସେଠାରେ ଅବସ୍ଥିତ ସଂଯମନୀପୁର, ସେହି ପୁର ଦ୍ୱାର ଦେଶରେ ଠିଆ ହୋଇ ପଞ୍ଚଜନ ଗର୍ଭରୁ ଆଣିଥିବା ଶଙ୍ଖ ବାଦନ କଲେ। ବଜ୍ର ସମତାର ଧ୍ୱନିରେ ଯମରାଜାଙ୍କ କର୍ଣ୍ଣ ପରଦା ଫାଟି ଯାଉଥିଲା। ତାଙ୍କ କର୍ଣ୍ଣ ରନ୍ଧ୍ରରେ ଉତ୍ତପ୍ତ ତରଳ ଲୁହା ପଡ଼ିଲା ଭଳି ବୋଧ ହୋଇଥିଲା। ସେ କଷ୍ଟ ସହ୍ୟ କରି ନପାରି ଯମ ଉଗ୍ର ମୂର୍ତ୍ତି ଧରି ସଂଯମନୀପୁର ଦ୍ୱାର ଦେଶରେ ଯାଇ ପହଞ୍ଚିଲେ। କୃଷ୍ଣ ବଳରାମଙ୍କୁ ନମସ୍କାର କରି ଯମରାଜ ସେମାନଙ୍କ ଆଗମନର କାରଣ ପୁଚ୍ଛା କଲେ। ତାଙ୍କର ଗୁରୁପୁତ୍ରକୁ ଫେରେଇ ଦେବା ପାଇଁ କୃଷ୍ଣ ଯମକୁ ଆଦେଶ ଦେଲେ। ସେହି ଆଦେଶ ଶିରଧାର୍ଯ୍ୟ କରି ଯମ ସଙ୍ଗେ ସଙ୍ଗେ ସନ୍ଦୀପନୀଙ୍କ ପୁତ୍ରଙ୍କୁ ଆଣି କୃଷ୍ଣ ବଳରାମଙ୍କ ହାତରେ ସମର୍ପଣ କଲେ। ଆଉ କାଳ ବିଳମ୍ବ ନ କରି କୃଷ୍ଣ ବଳରାମ ଗୁରୁପୁତ୍ରଙ୍କୁ ସଙ୍ଗେ ଧରି ଆସି ଗୁରୁଙ୍କୁ ସମର୍ପଣ କଲେ। ପୁତ୍ରକୁ ଗୁରୁଦକ୍ଷିଣା ଭାବରେ ଗ୍ରହଣ କରିବା ପାଇଁ ଶ୍ରୀକୃଷ୍ଣ ପ୍ରାର୍ଥନା କରନ୍ତେ, ପୁତ୍ର ପ୍ରାପ୍ତିରେ ସନ୍ଦୀପନୀ ଓ ତାଙ୍କ ଧର୍ମପତ୍ନୀଙ୍କ ପ୍ରାଣରେ ଆନନ୍ଦ ଧରୁନଥିଲା। ଏପରି ଏକ ଅଦ୍ଭୁତ କର୍ମ ସାଧନ କରି ଗୁରୁପୁତ୍ରଙ୍କୁ ଯମଲୋକରୁ ଫେରେଇ ଆଣି ଗୁରୁଙ୍କୁ ଦର୍ଶନୀ ଭାବରେ ନିବେଦନ କରି କୃଷ୍ଣ ବଳରାମ ଶକ୍ତି ଓ ସାମର୍ଥ୍ୟର ଯେଉଁ ନିଦର୍ଶନ ଦେଲେ, ତାହା କେତେ ମୂର୍ଖ ହେଲେ ବି ଜଣେ ସାଧାରଣ କର୍ମ ବୋଲି ଭାବିବ ନାହିଁ। ସନ୍ଦୀପନୀ କୃଷ୍ଣ ବଳରାମଙ୍କୁ ନରନାରାୟଣ ମଣିଥିଲେ ଓ ସେପରି ଦୁଇଟି ଅଦ୍ଭୁତ କର୍ମା ବାଳକ ତାଙ୍କର ଶିଷ୍ୟ ଓ ସେ ସେମାନଙ୍କର ଗୁରୁ ବୋଲି ମନେ ମନେ ଗର୍ବରେ ଫାଟି ପଡ଼ୁଥିଲେ। ତାଙ୍କର ଜନ୍ମ ସାର୍ଥକ ହୋଇଛି ଭାବି ମନେ ମନେ ସେମାନଙ୍କୁ ନମସ୍କାର କରି ଆନନ୍ଦାଶ୍ରୁପୂରିତ ନୟନରେ ଦୁଇ ଭ୍ରାତାଙ୍କୁ ସ୍ନେହାଲିଙ୍ଗନ କରି କପାଳ ଚୁମ୍ବନ କରି ବିଦାୟ ନେଇଥିଲେ। କୃଷ୍ଣ ବଳରାମ ଗୁରୁ ଓ ଗୁରୁପତ୍ନୀଙ୍କ ପାଦବନ୍ଦନା କରି ରଥାରୋହଣ ପୂର୍ବକ ମଥୁରାପୁରରେ ପହଞ୍ଚିଲେ। କୃଷ୍ଣ ବଳରାମଙ୍କ ଅଭିନବ ଗୁରୁସେବା ମହାତ୍ମ୍ୟ ଶୁଣି ମଥୁରାବାସୀ କୃଷ୍ଣଙ୍କୁ ପ୍ରଶଂସା କରି ଆନନ୍ଦିତ ହୋଇଥିଲେ। ଶିଷ୍ୟ ଭାବରେ କୃଷ୍ଣଙ୍କ ଆଦର୍ଶ ଗୁରୁସେବା ବାଲ୍ୟଜଗତ ପକ୍ଷରେ ଏକ ପବିତ୍ର ମାର୍ଗଦର୍ଶନ, ବୟୋଜ୍ୟେଷ୍ଠମାନଙ୍କ ପକ୍ଷରେ ଆନନ୍ଦର ଆଧାର। ରାଜନ୍, କେତେ କ୍ଷୁଦ୍ର ହେଉ ପଛେ, ପ୍ରତ୍ୟେକ କର୍ମରେ କୃଷ୍ଣ ତାର ଅନ୍ତରାର୍ଥ ଲୋକଚକ୍ଷୁରେ ତୋଳି ଧରୁଥିଲେ, ତାହା ମନ୍ଦଗତି ମାନବ ବୁଝି ନପାରି ତାର ବିପରୀତ ଅର୍ଥ କରିଥାଏ। ମାଛକୁ ସନ୍ତରଣ ଶିଖେଇବା ଲୋକ କିଏ କ'ଣ ଅଛି? ସେହିପରି ଈଶ୍ୱରଙ୍କ ଶିକ୍ଷାଗୁରୁ ବା କିଏ ହୋଇପାରେ? ସର୍ବବିଦ୍ୟାର ଆଧାର ସେ ହେଲେ ହେଁ ଗୁରୁ କରିବା ବିଧାନ, ଗୁରୁ ଋଣ ପରିଶୋଧ କରିବା ବିଧାନ, ବିଦ୍ୟା ଦଦାତି ବିନୟମ୍, ଶୁକ୍ତିର ଅର୍ଥ ଅନୁଭବ କରିବା, ସବୁକିଛି ଏ ଯୁଗର ବିଦ୍ୟାର୍ଥୀମାନଙ୍କୁ ଶିଖାଇବା ପାଇଁ ସେ ବିଦ୍ୟାର୍ଥୀ କୂଳର ପ୍ରତିନିଧି ଭାବରେ ଅଭିନୟ କରି ବିଦ୍ୟାର୍ଥୀ ଜୀବନର ଆଦର୍ଶ ପ୍ରତିଷ୍ଠା କରିଛନ୍ତି। ଦୈବ ରହସ୍ୟ ବଡ଼ ବିଚିତ୍ର, ସୁଖ ଆନନ୍ଦାଶ୍ରୁ ପୋଛିଲେ। ପରୀକ୍ଷିତ ଶ୍ରୀକୃଷ୍ଣଙ୍କ ଗୁରୁଭକ୍ତି ବିଷୟ ଶୁଣୁଥିଲେ ଏକାଗ୍ର ଚିତ୍ତରେ। ତାଙ୍କର ଶରୀର ରୋମାଞ୍ଚିତ ହେଉଥିଲା। ବିସ୍ଫାରିତ ନେତ୍ରରେ ସୁଖଦେବଙ୍କୁ ଚାହିଁ କହିଲେ, ପ୍ରଭୁ, ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋଟିଏ ଘଟଣାରୁ ଅପର ଘଟଣା ଅଧିକତର ବିଚିତ୍ର, ଅଧିକତର ଅଦ୍ଭୁତ। ଲୋକଶିକ୍ଷା ନିମନ୍ତେ କାୟିକ ପରିଶ୍ରମ ପ୍ରତି ଭ୍ରୁକ୍ଷେପ ନ କରି ସେ ତାଙ୍କର ସତ୍ୟଶକ୍ତିର ପରାକାଷ୍ଠା ପ୍ରତିପାଦନ କରିଥାନ୍ତି, କିନ୍ତୁ ମାୟା ମାନବ ନେତ୍ରରେ ଅନ୍ଧପୁଟୁଳି ବାନ୍ଧିଥିବା ହେତୁରୁ ସେ ଈଶ୍ୱରଙ୍କ ଈଶ୍ୱରତ୍ୱ ଉପଲବ୍ଧି କରିପାରୁନାହିଁ। ଏହାର ଅନ୍ତରାର୍ଥ ମୋର ବୋଧଗମ୍ୟ ହେଉନାହିଁ। ପରୀକ୍ଷିତଙ୍କ ସଂଶୟ ମୋଚନ କରିବା ପାଇଁ ଉଦ୍ଗ୍ରୀବ ଶୁକ କହିଲେ, ମହାରାଜ, ତାହା ହିଁ ଜନ୍ମାନ୍ତର ପାପ ପୁଣ୍ୟର ଫଳ। ଜନ୍ମାନ୍ତର ପୁଣ୍ୟଫଳର ଆଧିକ୍ୟ ମାନବର ପାପନାଶ କରି ଦୈବତ୍ୱରେ ବିଶ୍ୱାସ ଜନ୍ମାଇଥାଏ, ଦୈବଶକ୍ତିରେ ଆଶ୍ରିତ କରାଇଥାଏ। ତାହାକୁ ଭିତ୍ତି କରି ମାନବ ତାହାର ଜୀବନଯାତ୍ରା ନିର୍ବାହ କରେ। ଅପର ପାର୍ଶ୍ୱରେ ପୂର୍ବ ଜନ୍ମରେ ଘୋର ପାପ କରିଥିବା ବ୍ୟକ୍ତିର ନେତ୍ରକୁ
तार निजर पापफल ही आवृत्त कर रखा फल विभुनाम स्मरण नक श्रेयवस्तु बांछा नक मायार दास हुए। फलतः दानवत्व ही तार व्यक्तित्व मनेकरी से क्रूर कर्मरे लिप्त हुए। दैव विश्वास जन्मांतर पुण्यर फल बोली स्पष्ट भावे कहुपे ताहा सेठी सेई मुहूर्त आकाशर खसी पड़ा वस्तु नुहे। सुखदेव मीमांसा शुणी पुण्य ओ पापर फल कण जाणी आकांक्षा धरी कृष्ण लीला अंतर्भुक्त आउ गोटे साप विमोचन प्रसंग कहवापी परीक्षित मिनती कले। शुक हसी हसी कहिले श्रीकृष्ण साप विमोचन उपाख्यान अगणित एपर्यंत बाल्यलीला बोली जहां मुगली से असुर मान मार घटना सबू से साप विमोचन नुहे तो आउ कौन। परीक्षित कहिले जामलार्जुन भंजन बड़ विचित्र बोली शुणी ता विस्तारित भाव कहिले शुणी मु आनंदित हेबी। शुक तो कृष्ण कथा कहवापी आसी था सुतरा बड़ आग्रह जामलार्जुन उपाख्यान कहवा आरंभ कले। राजन नंद जशोदा घरे चाकर चाकराणी अभाव नथिले सुधा पारंपरिक चलणी अनुसरण करी मुख्यतः जशोदा केवल श्रद्धा भरे घरकरणा कार्य करी दही बसाइबा दधि मंथिबा लोहुणी बाहर करिबा सबु जिनस सजाड़ी रखिबा एपरि बहुविध कर्म गृहलक्ष्मी भावरे से करी। दिने ब्राह्म मुहूर्तरे सज्जा त्याग करी नित्यकर्म शेषे जशोदा शिकारु दही हांडी बाहर करी मौला उपरे थोइले सेथिरे खुआ बसाई ईश्वरंक स्तुति गुणुगुणु स्वरे गाई खुआ बोलेई से दही मंथुथिले। सेथिकि बेले कृष्ण सेजरु उठी नाची नाची जाई माँ पछरे रही तांकर पणत धरी टाणिले। जशोदा पछकु फेरी देखंती तो कृष्ण दही मंथिबा बंद करी कहिले बापरे आहुरी सकाळ होइनी एते बेगी काहिंकि उठिलु जा आउ टिके सोई पड़े। कृष्ण तांक दरोटी भाषारे तांको भोको करुछी बोली कही मिछ कांदणार राह धरिले। जशोदांक हृदय तरली गला संगे संगे खुआ बाहर करिदेई दही हांडी मुह पलमरे घोड़ेई देले। सेईठी बसी कृष्ण को क्षीर खोइला बेले तांकर मुंडर आलुबालु केश से सजाड़ी देउथिले। इत्यवसररे घरर एक कोठरीरे गोटाक परे गोटिए करी रखा होइथिबा क्षीर हांडी पड़िजिबा शब्द हेला। बिलेई आसी हांडी गड़ाई देला कि बोली कृष्ण को कोळरु उल्हाई देई सेई कोठरी भीतर को दौड़ी गले। कोळरु तांकु काहिकी उल्हाई देले बोली रागरे तेणे पेट पूरी नथिवारु देगुणित रागरे से दही हांडी भांगी पकेले। खपरारे लागिथिबा सर लहुणी पेट भरी खाई दांडपट को दौड़ी पलाई गले। जशोदा बाहर को आसी देखती तो दही हांडी भांगी खंड खंड हो क्यों खपरारे हेले सोरिष प्रमाण सरकी लहुणी लगिना। कृष्ण भी सेठी नहांती ये काम कृष्णंर केवल बोली से प्रति गंभूरी को जाई खोजिले कौटी हेले पाइले नहीं। दांड पट को जाई पड़िसा घरे पचारे कृष्ण को से देखी नहांती बोली कहिले। जशोदा भय पाई सेते बेलकु आकाश आहुरी फरसा होइ न थाए। दही हांडी भांगी दे थिबारु माँ हाथ माड़ खाइबा भयरे एड़े बकटे पिला कुआडे पलैगला बोली त्रस्त जशोदा घर घर करी पचारी जाउथिला बेले जणक घरे पेशणा उपरे आंगुठी टिपरे ठिया होइ शिकार लहुणी चाटी बाहर करिबा उद्यमरे थिबा कृष्णंकु देखिबाकु पाइले। क्रोधरे जशोदा कहिले हयरे चोर सबु घरे एई तोर नाटना गोपी माने मते केते कहिले हेले मु परते जाई नथिली ओलटी सेमानंकु दोष देउथिली आज निजे देखिले हेले मु निजो आखी को विश्वास करि परु नहीं एते काल मु केते बड़ भ्रमरे पड़ी नथिली आउ तोर निस्थार नहीं पिला बोली गेल्हा करी तोते एपरी छाड़ी देले बड़ हेले तू कि विपद घर को न आनिबु एथर तोते भल करी दंड देबा कथा सिना क्षमा कले चलिबो नहीं। बड़ घर पिला एपरी चोर बुद्धि धरिले माँ बापा ना केवल नुहे वंशरे कलंक लगे। जशोदा पूर्वर सेपरी केबे व्यथित और क्रुद्ध हो नथिले दौड़ी गुटाए धरी पेशणा पाखकु झपटी गले। कृष्ण किंतु तांकु धरा दे नथिले एघरे पशी से घरु बाहरु थांती माँ पछरे गोड़ाई थांती
ଯଶୋଦାଙ୍କ ଶରୀର ସାମାନ୍ୟ ପୃଥୁଳ, ଏପରି ଦୌଡ଼ିବା ଅଭ୍ୟାସ ବି ତାଙ୍କର ନଥିଲା। ଶେଷରେ ସେ ହାଲିଆ ହୋଇଯାଇଥିଲେ। ଖର ନିଶ୍ୱାସ ଛାଡ଼ି ତାଙ୍କୁ ଢଳି ଢଳି ଚାଲୁଥିବା ଦେଖି ଗାଁର ପିଲାରୁ ବୁଢ଼ା ଯାଏ ସମସ୍ତେ ମୁହଁରେ ଲୁଗା ଦେଇ ହସୁଥାନ୍ତି। କୃଷ୍ଣଙ୍କର ସେ ଦୁଷ୍ଟାମୀ ସେମାନେ ଆନନ୍ଦରେ ଉପଭୋଗ କରୁଥିଲେ। କୃଷ୍ଣ ତ ଅନ୍ତର୍ଯ୍ୟାମୀ, ମା ହାଲିଆ ହେଲାଣି ଜାଣି ସେ ନିଜେ ଆସି ଯଶୋଦାଙ୍କ ହାତରେ ଧରା ଦେଲେ। ଯଶୋଦା ତାଙ୍କ ହାତକୁ ଭିଡ଼ି ଧରିଲେ। ଦାଣ୍ଡରେ ମାରିବା ଭଲ ହେବନି ଭାବି କହିଲେ, ଚାଲେ ଚୋର, ତୋ କଥା ଘରେ ବୁଝିବି। ମା ପୁଅ ଘରେ ପହଞ୍ଚିଲେ। ଯଶୋଦା ଗୋଟିଏ ବଡ଼ ଦୌଡ଼ି ଆଣି ରୋଳ ପଥରରେ ତାଙ୍କୁ ବାନ୍ଧି ବସିଲେ, କିନ୍ତୁ ସେ ଦୌଡ଼ି କୃଷ୍ଣଙ୍କ ଅଣ୍ଟାକୁ ପାଇଲା ନାହିଁ। ଯଶୋଦା ଘର ଭିତରୁ ଆଉ ଖଣ୍ଡେ ଦୌଡ଼ି ଆଣି ସେଥିରେ ଯୋଡ଼ିଲେ। ଏପରି ଥରକୁ ଥର ଦୌଡ଼ି ଆଣି ଯୋଡ଼ିଲେ ମଧ୍ୟ ଗଣ୍ଠି ପକାଇବା ପାଇଁ ପ୍ରାୟ ଦୁଇ ଆଙ୍ଗୁଳି ନିଅଣ୍ଟ ହେଉଥାଏ। ତାହା କୃଷ୍ଣଙ୍କ ମାୟା ବୋଲି ବୁଝି ନପାରି ଯଶୋଦା ନିଜେ ମାୟାରେ ପଡ଼ିଥିଲେ। କୌଣସି ମତେ ଗୋଟିଏ ଗଣ୍ଠି ପକାଇ କୃଷ୍ଣ ଆଉ ଫିଟି ପଳାଇଯିବାର ବାଟ ନାହିଁ ବୋଲି ଏକ ପ୍ରକାର ଆଶ୍ୱସ୍ତ ହୋଇ ସେ ଘର ବେପାର ବୁଝିବାକୁ ଚାଲିଗଲେ। ଏଦିକେ କୃଷ୍ଣ ତାଙ୍କର ଅଣ୍ଟାକୁ ବନ୍ଧା ହୋଇଥିବା ରୋଳ ପଥର ଘୋଷାରି ଘୋଷାରି ନେଇ ବାଡ଼ିପଟେ ଥିବା ଜାମଳାର୍ଜୁନ ଗଛ ସନ୍ଧିରେ ପଶିଲେ। ଗଛ ସନ୍ଧି ଦେଇ କୃଷ୍ଣ ରୋଳକୁ ଟାଣି ନେଉଥିଲେ କି ନାହିଁ କେଜାଣି, କିନ୍ତୁ ଦୌଡ଼ି ସାମାନ୍ୟ ଟାଣି ହେବାରେ ସେ ଯାଉଁଳା ଗଛ ମଡ଼ମଡ଼ ଶବ୍ଦ କରି ଦୁଇ ପାର୍ଶ୍ୱରେ ଉପୁଡ଼ି ପଡ଼ିଲା। ଗ୍ରାମବାସୀ ସେହି ଶବ୍ଦ ଶୁଣି ଝଡ଼ ନାହିଁ କି ବତାସ ନାହିଁ, ସେତେ ବଡ଼ ଗଛ ଦୁଇଟା କିପରି ଉପୁଡ଼ି ପଡ଼ିଲା ବୋଲି ଦେଖିବା ପାଇଁ ଯଶୋଦାଙ୍କ ଘରକୁ ଦୌଡ଼ିଲେ। ନିଜେ ଯଶୋଦା ସେ ଦୃଶ୍ୟ ଦେଖି ଛାନିଆ ହୋଇଗଲେ। ସେହି ଉନ୍ମୂଳନ ବିପର୍ଯ୍ୟୟ ଭିତରେ ତାଙ୍କର ଖୋଜିଲା ଆଖି ହଜିଲା କୃଷ୍ଣଙ୍କୁ ଖୋଜୁଥାଏ। ଶେଷରେ ବୃକ୍ଷର ଶାଖା ଗହଳରେ କୃଷ୍ଣଙ୍କୁ ଦେଖିବାକୁ ପାଇ ମୋ ଧନ କ'ଣ ହେଲାରେ କହି ଏକରକମ ଚିତ୍କାର କରି ଦୌଡ଼ି ଫିଟାଇ ତାଙ୍କୁ କୋଳକୁ ତୋଳିନେଲେ। ପୁଅ ତାଙ୍କର ଏତେ ବଡ଼ ଗଣ୍ଡରୁ ରକ୍ଷା ପାଇଲା ବୋଲି ପଣତରେ କୃଷ୍ଣଙ୍କ ଦେହ ଝାଡ଼ି ଦେଲାବେଳେ ଆମୂଳ ଚୂଳ ସମସ୍ତ ବୃତ୍ତାନ୍ତ ମନେ ପକାଇ କି ଦୁର୍ବୁଦ୍ଧି ତାଙ୍କୁ ଗୋଡ଼େଇଥିଲା ବୋଲି ମନେ ମନେ ସେ ନିଜକୁ ଧିକ୍କାର କରୁଥିଲେ। ଆଖିରୁ ତାଙ୍କର ଦରଦର ଧାରାରେ ଲୁହ ବହିଯାଉଥାଏ। ସେହି ବୃକ୍ଷ ଦେହରୁ ଦୁଇଜଣ ଦିବ୍ୟ ପୁରୁଷ ବାହାରି କୃଷ୍ଣଙ୍କୁ ନମସ୍କାର କରି କହିଲେ, ପ୍ରଭୁ, ଆମେ କୁବେର ପୁତ୍ର ନଳ କୁବେର ଓ ମଣିଗିରିବ, ନାରଦଙ୍କ ସାପ ଯୋଗୁଁ ଆମେ ବୃକ୍ଷ ଶରୀର ଧରିଥିଲୁ। ଆଜି ଆମର ସାପ ବିମୋଚନ ହେଲା, ଅନୁମତି ଦେଲେ ଆମେ ସ୍ୱସ୍ଥାନ ଯାତ୍ରା କରିବୁ। କୃଷ୍ଣଙ୍କୁ ପୁନର୍ବାର ନମସ୍କାର କରି ସେମାନେ ଅନ୍ତର୍ଧ୍ୟାନ ହୋଇଥିଲେ। ସେହି ବିଚିତ୍ର ରୂପଧାରୀଙ୍କୁ ଦେଖି ଗୋକୁଳବାସୀ ଅବାକ ହୋଇଯାଇଥିଲେ, କୌତୂହଳରେ ଆନନ୍ଦ ଅନୁଭବ କରୁଥିଲେ। ସେହି ଦିବ୍ୟ ପୁରୁଷ ଦୁଇଜଣ ଗୋପାଳଙ୍କୁ ସ୍ତୁତି କରିବା ଶୁଣି ସୁଦ୍ଧା ଭସ୍ମାଚ୍ଛାଦିତ ଅଗ୍ନି ଭଳି ମାୟା ଆବରଣରେ ପଡ଼ି ଗୋକୁଳବାସୀ କୃଷ୍ଣ ତାଙ୍କର ନନ୍ଦ ଯଶୋଦାଙ୍କ ପୁତ୍ର, ଜଣେ ଗୋପାଳ ବାଳକ, ତାଙ୍କର ପୁଅ ପୁତ୍ରଙ୍କ ସାଙ୍ଗ ବୋଲି ଭ୍ରାନ୍ତିରେ ଘାରି ହୋଇ ଗୋପୀନାଥଙ୍କ ଦୈବତ୍ୱ ଅବଧାରଣ କରିପାରିନଥିଲେ। ଶୁକଙ୍କ ବଚନ ଶୁଣି ପରୀକ୍ଷିତ କହିଲେ, ପ୍ରଭୁ, ମାୟା ଏପରି ମହତ୍ତର ଶକ୍ତି ପାଇଲା କେଉଁଠୁ? ମାଧବଙ୍କୁ ବିସ୍ମୃତ କରାଇବା ଗୁଣ ତାଙ୍କୁ ଦେଲା କିଏ? ପ୍ରକୃତରେ ତାର ସ୍ୱରୂପ କ'ଣ ମୋତେ କହନ୍ତୁ। ପରୀକ୍ଷିତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶୁକଦେବ କହିଲେ, ରାଜନ, ମାୟାର ରୂପ ବୋଲି କିଛି ନାହିଁ। ଭଗବାନ ମାୟୋପାଧି, ଅର୍ଥାତ୍ ଭଗବାନ ମାୟାକୁ ଉପାଧି ଭାବରେ ଧାରଣ କରିଥାନ୍ତି। ଏହାର ଅନ୍ତରାର୍ଥ ହେଉଛି ମାୟା ଭଗବାନଙ୍କୁ ଆବରିତ କରିଥାଏ। ତାହା ମାୟାର ନିଜସ୍ୱ ପ୍ରକୃତି। ଯେଉଁ ବ୍ୟକ୍ତି ମାୟାର ଆବରଣ ଖୋଲିପାରେ, ତାର ତତ୍ତ୍ୱ ଭେଦ କରିପାରେ, ସେହି ବ୍ୟକ୍ତି କେବଳ ଈଶ୍ୱରଙ୍କୁ ଦର୍ଶନ କରେ, ତାଙ୍କୁ ଲାଭ କରେ। ଯାହା ନାହିଁ ତାହା ଅଛି ବୋଲି ଭ୍ରମଜାଲରେ ପଡ଼ିବା ହେଉଛି ମାୟା। ମରିଚିକା ଦେଖି ଜଳ ବୋଲି ଭ୍ରାନ୍ତ ହେଲା ଭଳି ଈଶ୍ୱରଙ୍କ ସଂକଳ୍ପ କଳ୍ପନା ଏହି ଦୃଶ୍ୟମାନ ଜଗତକୁ ସତ୍ୟ ମଣିବା ଏକ ମସ୍ତବଡ଼ ଭ୍ରମ। କିନ୍ତୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ବୋଲି ଉପଲବ୍ଧି କରିବା ବ୍ୟକ୍ତିଠାରେ ଭ୍ରାନ୍ତି ନିମନ୍ତେ ସ୍ଥାନ ନଥାଏ। ତା ନହେଲେ କୃଷ୍ଣଙ୍କର ଦିବ୍ୟଶକ୍ତି ବହୁବାର ପ୍ରତ୍ୟକ୍ଷ କରି ସୁଦ୍ଧା ଯଶୋଦା ତାଙ୍କୁ ଜଣେ ସାଧାରଣ ମାନବ ଶିଶୁ ଏବଂ ତାଙ୍କର ପୁଅ ବୋଲି ଭ୍ରାନ୍ତ ହେବା କେବଳ ମାୟାର ପ୍ରଭାବ। ଦେହ ସଙ୍ଗେ ଦେହର ମାତାପୁତ୍ର ସମ୍ବନ୍ଧ ରହିପାରେ, କିନ୍ତୁ ଦେହୀ ସଙ୍ଗେ ଦେହୀର ଭେଦ ନଥାଏ।
ताहा एक ओ अभिन्न। विचारणा द्वारा एही सत्य उपलब्धि कले विषय भ्रांति रहे नहीं। विचारणा नकरी वस्तु ओ अवस्तुर प्रभेद संपर्करे अज्ञान रहिले भ्रांति क्रमशः वर्धित होई शेषे मानवर बुद्धिभ्रंश घटाई थाए। परीक्षित कहिले प्रभु दैवोपाधि केते बड़ शक्तिशाली मु वर्तमान बुझिपारुछी। उपाधि भ्रांति त्याग करी उपासना कर बोली वेदांत जे प्रबोध देउछी एहा बोधुए तार अंतरार्थ। मायार अभीष्ट जोगु उपाधि भ्रांति उपजी थाए। देहभ्रांति थिबा व्यक्ति माया द्वारा विमोहित होइथाए। जेउ माने देहरे निविष्ट देही समानको दृश्य होंती नहीं। भस्म आच्छादन फलरे अग्नि जपरी देखा जाई नथाए, परल पड़ीबा फलरे चक्षु जपरी दृष्टि हराई थाए, सही परी देहभ्रांति रूपक माया आच्छादित कले देही जे दृष्टिगोचर होंती नहीं एकथा निसंदेह। प्रभु आज प्रकृतरे मोर आखिर परल छाड़िला। आपणंक ज्ञानामृत रूपक वायु संचार फलरे मोर माया रूपक भस्म उड़ी जाइछि। मोर पंचभौतिक देहभ्रांति तुटी जाइछि। मु धन्य कही परीक्षित सुखंक पद तले साष्टांग प्रणिपात करिथिले। सेतिकि बेले सेठरे समवेत मुनि ऋषि ओ प्रजामानंक भितरे मृदु गुंजन ओ आलोड़न सृष्टि होइथिला। अंतिम मुहूर्त उपनीत हेले देह छाड़िबा अवश्यम्भावी। प्राण वायु शरीर छाड़ी जाए सिना मानस छाड़े नहीं। सेथि हेतुरु हुएत संकल्प प्रवण मन लोप नहेला पर्यंत मानव बारंबार जन्मग्रहण करिथाए। आज आमर महाराजा कायरु मानस को छिन्न कर दैछंती। एणिकि प्राण रहिले भी निष्प्रयोजन। मानस सदा माधवंग ठारे लग्न हेले मानवत्व बोध रहे नहीं। आज शुक महर्षि कहिबा ज्ञान महाराजा परीक्षितंक प्रति केवल नुहे, देहभ्रांति थिबा प्रत्येक मानवंक प्रति प्रजुज्य। देहभ्रांति बंधनर हेतु, आत्मभ्रांति मुक्तिर हेतु बोली वेद जे बुझाई थाए। ए उभय पाई मानस ही मूल हेतु बोली स्पष्ट हेउछि। मन एवं मनुष्याणं कारणं बंध मुख्ययः। एही श्रुतिवाक्य सत्य। एपरी विचारणा कला परे समस्त नेत्र मुद्रित करी किछि समय परमात्मांको प्रार्थना करिथिले। सेतेबेळकु सूर्य अस्त जाउथुवारु सायं कृत्यादि समापन करिबा निमन्ते केते मुनि माने दंड कमंडल धरि गंगा तीरकु चली जाइथिले। मनु लय संपादन करिथिबा महाराज परीक्षित श्रीकृष्णंक जन्म कथा जानिबा पई हाथ जोड़ी कहिले प्रभु मोर काय निमन्ते काल आसन्न हेलाणी। ऋषि साप मुहूर्त निकटवर्ती हेउछि। मु मध्य सेति निमन्ते संतोष भरे प्रस्तुत रहिछि। तेबे पिंडरे प्राण थिबा पर्यंत सत् चिंतन सत् स्मरण ओ सत् श्रवण करिबि बोली दीक्षा ग्रहण करिथिबारु दीक्षा जेपरि भग्न न हुए सेथिपाई एही अंतिम काल तक सेही नंदनंदनक सुंदर बदनारविंद हृदय अंकित करी तांकर लीला रूपरे मोर निश्चल मानस पूर्ण करी रखिबि बोली आशायित होई रहिछि। केउ शुभ मुहूर्तरे कृष्ण जन्म होइथिले तांकर जन्म कालरे कि शुभ मंगल चिन्ह दृष्टिगोचर होइथिला सेही शिशुंकु बद्ध करिबा निमन्ते कंसंक क्रोध केउ हेतु दिनकु दिन वर्धित होइथिला। कंसंक जन्म वृत्तांत ये समस्त विषयरे मोर एही शेष समयरे मते सुनाई मते गोपाळंक देहरे लीन करांतु। परीक्षितंक प्रार्थना सुनी सदानंद बंदन सुखदेव कहिले महाराज तुम्हें चाहिबा भली तुमर अवशिष्ट जीवन काल कृष्ण लीला रसरे पूर्ण करी पारिले मुँ मध्य परमानंद लाभ करिवि। श्रीकृष्णंक जन्म धर्म संस्थापना निमन्ते ताहा एक दिव्य रहस्य। जहार कर्म परिपक्व होइथाए से केवल सही जन्म रहस्य बुझिवारे सक्षम। से भली लोक पक्षरे संसार एक पापकूप। से ही कूपरे जो मैंने उबुटुब होई विलय भजि थांती सेमानकर चिंता आम पाई अनावश्यक। आमे मोक्षकामी तार उपयुक्त वरप्रसाद मध्य आमे लाभ करिबा। महाराज एक समरे आहुक नामक जने राजा
ଯଦୁବଂଶରେ ଜନ୍ମଲାଭ କରି ପ୍ରଜାପାଳନ କରୁଥିଲେ। ଅନେକ ସାମନ୍ତ ରାଜା ତାଙ୍କର ଅନୁଗତ ଭାବରେ ତାଙ୍କର ପଦାଙ୍କ ଅନୁସରଣ କରୁଥିଲେ। ସେ ଯେଉଁବେଳେ ଯାଉଥିଲେ ପ୍ରଜାମାନେ ତାଙ୍କୁ ପାହାଡ଼ା ପକାଇ ସମ୍ବର୍ଦ୍ଧନା ଜ୍ଞାପନ କରୁଥିଲେ। ତାଙ୍କର ରାଜତ୍ୱରେ ସମସ୍ତେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରୁଥିଲେ। ତାଙ୍କର ଦୁଇ ପୁତ୍ର ଦେବକ ଓ ଉଗ୍ରସେନ ପୁତ୍ରମାନେ ରାଜକର୍ମ ନିର୍ବାହ ନିମନ୍ତେ ଉପଯୁକ୍ତ ବୟସରେ ଉପନୀତ ହେବା ସଙ୍ଗେ ସଙ୍ଗେ ଆହୁକ ସେମାନଙ୍କୁ ବିବାହ ଦେଇ ସେମାନଙ୍କ ଉପରେ ଦାୟିତ୍ୱ ଅର୍ପଣ କରିଥିଲେ। ଏହିପରି ଭାବରେ କେତେ ବର୍ଷ କଟିଗଲା। ଦେବକଙ୍କର ସାତଗୋଟି କନ୍ୟା ଏବଂ ଉଗ୍ରସେନଙ୍କର ନଅଗୋଟି ପୁତ୍ର ଜନ୍ମ ହେଲେ। ଦେବକଙ୍କର ଜ୍ୟେଷ୍ଠ କନ୍ୟା ଦେବକୀ, ଉଗ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର କଂସ, ଏ ଉଭୟେ ଆମର ଚରିତ ନିମନ୍ତେ ପ୍ରଧାନ ଚରିତ୍ର। ପୂର୍ବେ ଯଦୁବଂଶ ରାଜାମାନଙ୍କ ରାଜଧାନୀ ଥିଲା ମଥୁରାପୁର। ସୁରସେନ ମଧ୍ୟ ମଥୁରାପୁରରେ ବାସ କରୁଥିଲେ। ତାଙ୍କର ଦଶ ପୁତ୍ର ଓ ସାତ କନ୍ୟା। ଜ୍ୟେଷ୍ଠ ପୁତ୍ରଙ୍କ ନାମ ବସୁଦେବ ଓ ଜ୍ୟେଷ୍ଠା କନ୍ୟାଙ୍କ ନାମ କୁନ୍ତୀ। ଏମାନେ ଦିନକୁ ଦିନ ବଡ଼ ହୋଇ ବିବାହ ଯୋଗ୍ୟ ବୟସରେ ଉପନୀତ ହେଲେ। କାଳର ବିଚିତ୍ର ଗତିରେ ମଥୁରାବାସୀ ଏହି ଉଭୟ ରାଜ ପରିବାର ଆଗାମୀ ଦିନର କେତେ ଯୁଗାନ୍ତକାରୀ ଘଟଣାର କାରଣ ହେଲେ। କଂସଙ୍କର କନିଷ୍ଠ ପିତୃବ୍ୟ ଦେବକଙ୍କ ଜ୍ୟେଷ୍ଠ କନ୍ୟା ଦେବକୀଙ୍କ ସଙ୍ଗେ ସୁରସେନ ରାଜପୁତ୍ର ବସୁଦେବଙ୍କ ବିବାହ ପାଣିଗ୍ରହଣ ଆଡ଼ମ୍ବର ସହକାରେ ସମ୍ପନ୍ନ ହେଲା। ସେହି ଉତ୍ସବରେ ବହୁ ରାଜାଧିରାଜ, ମହାରାଜା, ସାମନ୍ତ ରାଜା, ଭୂମ୍ୟାଧିକାରୀ, ଶାସ୍ତ୍ରବିତ୍ ପଣ୍ଡିତ ଇତ୍ୟାଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଂସଙ୍କର ସହୋଦରା ଭଗିନୀ ନଥିଲେ। କନିଷ୍ଠ ପିତୃବ୍ୟଙ୍କ କନ୍ୟା ଦେବକୀଙ୍କୁ ସେ ନିଜ ଭଉଣୀ ଭଳି ସ୍ନେହ କରୁଥିଲେ। ସୁତରାଂ ଏ ବିବାହର ସମସ୍ତ ଆୟୋଜନ ସେ ନିଜେ ପ୍ରୀତିଭରେ ବହନ କରିଥିଲେ। ବିବାହର ତୃତୀୟ ଦିନ କନ୍ୟାର ବିବିଧ ଯୌତୁକ ଭାର ସଙ୍ଗେ ଦେବକୀ ଓ ବସୁଦେବଙ୍କୁ ନିଜ ରଥରେ ବସାଇ ଭଉଣୀଙ୍କୁ ଶ୍ୱଶୁରାଳୟରେ ପହଞ୍ଚାଇବା ପାଇଁ କଂସ ପଟୁଆର କରି ଯାଉଥିଲେ। ସେହି ସମୟରେ ଆକାଶରେ ଅତି ଉଜ୍ଜଳ ଭାବରେ ବିଜୁଳି ଚମକିଲା, ବଜ୍ରର ନିର୍ଘୋଷ ଶୁଣାଗଲା। ସେହି ବିଜୁଳି ଆଲୋକ ଦେଖି ଓ ବଜ୍ର ଶବ୍ଦ ଶୁଣି ରାଜଦାଣ୍ଡର ପଟୁଆର କେତେ ମୁହୂର୍ତ୍ତ ଅଟକି ଯାଇଥିଲା। ରାଜା ପ୍ରଜା ସମସ୍ତେ ସ୍ତମ୍ଭିତ ହୋଇଯାଇଥିଲେ। ବାଦ୍ୟବାଜଣା ବନ୍ଦ ହୋଇଯାଇଥିଲା। ସେହି ନିସ୍ତବ୍ଧତା ଭିତରେ ଆକାଶରୁ କେତୋଟି ଶବ୍ଦ ସ୍ପଷ୍ଟ ଭାବରେ ଶୁଣାଗଲା, ରାଜା କଂସ, ଭବିଷ୍ୟ ଜ୍ଞାନହୀନ, ତୁ ଜଣେ ମୂର୍ଖ, ପ୍ରାଣ ସମାନ ମଣି, ଯେଉଁ ଭଉଣୀକୁ ତୁ ଏତେ ସ୍ନେହ କରୁଛୁ ଆଉ ଆଜି ରଥରେ ବସେଇ ଏତେ ଆଡ଼ମ୍ବରରେ ଓ ଆନନ୍ଦରେ ନେଇକରି ଯାଉଛୁ, ତାର ଅଷ୍ଟମ ଗର୍ଭପୁତ୍ର ହାତରେ ତୋର ମରଣ ଘଟିବ। ଆଗ କଥା ଭାବେ ଏକ ଦିବ୍ୟ ଜ୍ୟୋତିର୍ମୟ ମୂର୍ତ୍ତି ଏହି ବାଣୀ ଶୁଣାଇ ଅନ୍ତର୍ଧ୍ୟାନ ହୋଇଥିଲା। ସେହି ଆକାଶବାଣୀ ଶୁଣି ରାଜା ପ୍ରଜା ସମସ୍ତେ ଭୀତ ହୋଇଥିଲେ। ସେମାନଙ୍କର ସମସ୍ତ ଉଲ୍ଲାସ କ୍ଷଣକରେ ଉଭାଇ ଯାଇଥିଲା। ସେ ଅବସ୍ଥାରେ କର୍ତ୍ତବ୍ୟ କ'ଣ ଭାବିପାରିବା ଶାନ୍ତଚିତ୍ତ କଂସଙ୍କର ନଥିଲା। ତାଙ୍କରି କମ୍ପିତ ହସ୍ତରୁ ରଥାଶ୍ୱ ବଲଗା ଖସି ପଡ଼ିଲା। ତାଙ୍କର କ୍ରୋଧଦୀପ୍ତ ମନରେ ଗୋଟିଏ ପରେ ଗୋଟିଏ ଅଶୁଭ ଚିନ୍ତା ନାନା ବିକୃତ ରୂପ ଧାରଣ କରୁଥିଲା। ଶେଷରେ ସେ ଏକ ନିଷ୍ପତ୍ତିରେ ପହଞ୍ଚିଲେ। ତାଙ୍କର ଭଉଣୀର ଗର୍ଭଜାତ ସନ୍ତାନ ଯେବେ ତାଙ୍କର ମରଣର କାରଣ ହେବାକୁ ଯାଉଛି, ସେ ଭଉଣୀକୁ ଶେଷ କରିଦେଲେ ସବୁ ଅଡ଼ୁଆ ତୁଟିଯିବ। ଏହି ଭାବନା ଉଦିତ ହେବା ସଙ୍ଗେ ସଙ୍ଗେ ସେ ରଥର ପଛପଟେ ବସିଥିବା ଦେବକୀଙ୍କ ଚୁଟି ଧରି ତାଙ୍କର ସମ୍ମୁଖକୁ ଟାଣି ଆଣି ଖଣ୍ଡା ଟେକିଲେ। କଂସଙ୍କ ଆଚରଣ କାହାକୁ ହେଲେ ପସନ୍ଦ ହୋଇନଥିଲା। ଯେଉଁ ଭଉଣୀକୁ ସେ ପ୍ରାଣ ସମାନ ମଣି ସ୍ନେହ କରୁଥିଲେ, ଯାହାର ବିବାହର ସମସ୍ତ ଆୟୋଜନ ଭାର ସେ ନିଜେ ବହନ କରିଥିଲେ, ବିପରୀତ ବୁଦ୍ଧିରେ ତାଙ୍କୁ ଏପରି ହତ୍ୟା କରିବାକୁ ଉଦ୍ୟତ ହେବା ସେମାନଙ୍କୁ ବଡ଼ ବିଚିତ୍ର ଓ ନିଦାରୁଣ ବୋଧ ହେଉଥିଲା। କିନ୍ତୁ କେହି କିଛି କରିପାରିବାର ଅବସ୍ଥାରେ ନଥିଲେ। ସେହି ସମୟରେ ଦେବକୀଙ୍କ ସ୍ୱାମୀ ବସୁଦେବ କଂସ ହାତ ଧରି କହିଲେ, ଭାଇ, ଆକାଶବାଣୀ ମୁଁ ବି ଶୁଣିଛି, ତୁମର ଅନିଷ୍ଟରେ ଆମର ଇଷ୍ଟ ହେବ କିପରି? ଆମେ ତୁମର କଲ୍ୟାଣ କାମନା କରିବା ଲୋକ, ତୁମର ଅନିଷ୍ଟ କେବେ ପାଞ୍ଚିବୁ ନାହିଁ। ଏପରି ଏକ ମଙ୍ଗଳ ଅବସରରେ ତୁମେ ଅମଙ୍ଗଳ କାର୍ଯ୍ୟ କରିବାକୁ ଯିବା ତୁମ ପକ୍ଷରେ ଶୋଭନୀୟ ନୁହେଁ। ଭଉଣୀକୁ ଅଯଥା ହତ୍ୟା କର ନାହିଁ। ଦେବକୀଙ୍କ ଗର୍ଭର ସନ୍ତାନ ତୁମକୁ ମାରିବ ବୋଲି ତୁମେ ଦୈବବାଣୀ ଉପରେ
ଏତେ ଆସ୍ଥା ଯେବେ ସ୍ଥାପନ କରୁଛ, ସନ୍ତାନ ଜନ୍ମ ହେବା ମାତ୍ରେ ମୁଁ ତୁମ ହାତରେ ଅର୍ପଣ କରିବି ବୋଲି କଥା ଦେଉଛି। ଏତିକି କଥା ପାଇଁ ତୁମ ଭଉଣୀ ଦେବକୀକୁ ପ୍ରାଣରେ ମାରିଦେବା ତୁମ ପକ୍ଷରେ କିମ୍ବା ରାଜ୍ୟ ପକ୍ଷରେ କଲ୍ୟାଣକର ନୁହେଁ। ବସୁଦେବଙ୍କର ଆନ୍ତରିକ ତଥା ଯୁକ୍ତିଯୁକ୍ତ କଥାରେ କଂସ କେତେକାଂଶରେ ସନ୍ତୁଷ୍ଟ ଓ ଶାନ୍ତ ହୋଇ ଦେବକୀଙ୍କ ଚୁଟି ଛାଡ଼ିଦେଲେ ଏବଂ ତାଙ୍କର ପ୍ରତିଶ୍ରୁତି ସେ ଯେପରି ଅକ୍ଷରେ ଅକ୍ଷରେ ପାଳନ କରନ୍ତି ସେଥିଲାଗି ବସୁଦେବଙ୍କୁ ସାବଧାନ କରାଇଦେଲେ। ତାପରେ ସାରଥି ଆସନରେ ତାଙ୍କର ଜଣେ ଭାଇକୁ ବସାଇ ସେ ରଥ ଛାଡ଼ି ନବରକୁ ଫେରିଯାଇଥିଲେ। କଂସ ଫେରିଗଲେ ସତ୍ୟ, କିନ୍ତୁ ଗୋଟିଏ ଦିଗରେ ପ୍ରାଣଭୟ, ଅନ୍ୟ ଦିଗରେ ଭଉଣୀ ସ୍ନେହ। କେଉଁଟାକୁ ସେ ଛାଡ଼ିବେ ଭାବି ଭାବି ହଂସ ତୁଳିକା ତଳପରେ ଶୋଇଥିଲେ ମଧ୍ୟ ତାହା ତାଙ୍କୁ ଅଗ୍ନିଶଯ୍ୟା ବୋଲି ବୋଧ ହେଉଥିଲା। ତାଙ୍କର ଆହାର ନିଦ୍ରା କ୍ରମଶଃ କମିଯାଉଥିଲା, ସର୍ବଦା ସେ ମୃତ୍ୟୁ ଭୟରେ ବୁଡ଼ି ରହୁଥିଲେ। मधुर मनोहर गिरिधर गोपाल मधुर हे गिरिधर गोपाल हे गिरिधर गोपाल हे गिरिधर गोपाल हे गिरिधर गोपाल मधुरम